सुप्रभात पिलामाने ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥ ଏବଂ ସୁରକ୍ଷିତ ଥିବ। ଆଜି ଆମେ ତୁମ ଗଣିତ ବହିର ରେଖାଖଣ୍ଡ ପିଲାମାନେ ଆସ ଆମେ ଜାଣିନେବା ମିଟର କ'ଣ, ମିଟର ଏବଂ ସେଣ୍ଟିମିଟର ମଧ୍ୟରେ କ'ଣ ସମ୍ପର୍କ ରହିଛି। ଆରେ ରେୟାନ୍ସ ଆଉ ଆୟୁଷ୍ମାନ, ତମେ ବସି ବସି ସମୟ କାହିଁକି ନଷ୍ଟ କରୁଛ? ପ୍ରାକ୍ଟିସ କର। କୋଉ ପ୍ରାକ୍ଟିସ? ଆରେ ଆମ ସ୍କୁଲରେ ଆସନ୍ତା ମାସରେ ଲଙ୍ଗ ଜମ୍ପ ପ୍ରତିଯୋଗିତା ହେଉଛି, ଯେଉଁଥିରେ ଅନ୍ୟ ପିଲାମାନେ ମଧ୍ୟ ଭାଗ ନେଉଛନ୍ତି। ତମ କ୍ଲାସର ପୁଅମାନଙ୍କ ମଧ୍ୟରୁ ତମ ଦୁହିଁଙ୍କୁ ଲଙ୍ଗ ଜମ୍ପ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବଛାଯାଇଛି। ଅର୍ଥାତ୍ ଆମକୁ ଡେଇଁବାକୁ ହବ? ହଁ, କେବଳ ଡେଇଁବାକୁ ହବ ନାହିଁ, ଅନ୍ୟ ପିଲାମାନଙ୍କ ଠାରୁ ବହୁତ ଦୂରକୁ ଡେଇଁକି ଜିତିବାକୁ ବି ପଡ଼ିବ। ଡେଇଁବାରେ ତ ଆମେ 2 ଜଣ ପୁରା ଚାମ୍ପିୟନ, ସେଥିପାଇଁ ଆମକୁ ଏତେ ପ୍ରାକ୍ଟିସ ଦରକାର ନାହିଁ। ଆଚ୍ଛା, ତେବେ କହିଲ ଏବେ କେତେ ମିଟର ଲଙ୍ଗ ଜମ୍ପ କରିପାରୁଛ? ମିଟର ମାନେ କ'ଣ? ମିଟର ଦୈର୍ଘ୍ୟ ମାପିବାର ଏକକ ଅଟେ। କିନ୍ତୁ ମ୍ୟାଡାମ, ବସ୍ତୁର ଦୈର୍ଘ୍ୟ ତ ସେଣ୍ଟିମିଟରରେ ମପା ଯାଇଥାଏ ନା? କ୍ଲାସରେ ତ ସାର୍ ଏଇଆ ହିଁ କହିଛନ୍ତି। ହଁ, ଦୈର୍ଘ୍ୟ ସେଣ୍ଟିମିଟରରେ ମପାଯାଏ ଆଉ ମିଟରରେ ମଧ୍ୟ ମପାଯାଏ। ସେଣ୍ଟିମିଟର ହେଉଛି ଦୈର୍ଘ୍ୟ ମାପିବାର ଗୋଟିଏ ଏକକ। ଏହିପରି ଦୈର୍ଘ୍ୟ ମାପିବାର ଅନ୍ୟ ଏକକ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟରୁ ମିଟର ହେଉଛି ଗୋଟିଏ। ଦୈର୍ଘ୍ୟ ମାପିବା ପାଇଁ ସେଣ୍ଟିମିଟର ତ ଅଛି, ପୁଣି ମିଟର କ'ଣ ଦରକାର? ଭିନ୍ନ ଭିନ୍ନ ଏକକ ଦରକାର ହେଇଥାଏ, କାରଣ ସେଗୁଡ଼ିକର ଦୈର୍ଘ୍ୟ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ସେଣ୍ଟିମିଟର ବହୁତ ଛୋଟ ହେଇଥାଏ, ତେଣୁ ସେଥିରେ ଛୋଟ ଦୈର୍ଘ୍ୟ ମାପ କରାଯାଇଥାଏ, କିନ୍ତୁ ଅଧିକ ଲମ୍ବା ଦୈର୍ଘ୍ୟ ମାପ ପାଇଁ ମିଟର ବ୍ୟବହାର କରାଯାଇଥାଏ। ଆମେ ଇଟାକୁ ସେଣ୍ଟିମିଟରରେ ମାପିଥିଲେ, କ'ଣ ଇଟାକୁ ମିଟରରେ ମାପି ପାରିବା କି? ନାଇଁ, ଇଟା ବହୁତ ଛୋଟ ହେଇଥାଏ, ତେଣୁ ଆମେ ମିଟରରେ ମାପି ପାରିବା ନାହିଁ। ମିଟରରେ ସେହି ବସ୍ତୁଗୁଡ଼ିକ ମାପ କରାଯାଇପାରିବ ଯାହାର ଦୈର୍ଘ୍ୟ 100 ସେଣ୍ଟିମିଟରରୁ ଅଧିକ ହେଇଥାଏ। 100 ସେଣ୍ଟିମିଟରରୁ ବଡ଼ ହିଁ କେବଳ କାହିଁକି? ତାଠୁ ଛୋଟ କାହିଁକି ନୁହେଁ? କାରଣ ଗୋଟିଏ ମିଟରରେ 100 ସେଣ୍ଟିମିଟର ରହିଥାଏ, ବା ଆମେ ଏମିତି କହିପାରୁ ଯେ ଗୋଟିଏ ମିଟର 100 ସେଣ୍ଟିମିଟର ସହିତ ସମାନ ହେଇଥାଏ। ମାନେ ଯଦି ଗୋଟେ ବସ୍ତୁର ଲମ୍ବ 100 ସେଣ୍ଟିମିଟର ହେଇଥିବ, ତାହେଲେ କ'ଣ ଆମେ କହିବା ଏହା 1 ମିଟର ବସ୍ତୁ ବୋଲି? ପୁରାପୁରି ଠିକ୍। 100 ସେଣ୍ଟିମିଟର କାହିଁକି କହିବାନି? ଆଚ୍ଛା, ଚାଲ ମୁଁ ବୁଝେଇକି କହୁଛି। ଯଦି ତମକୁ ଏହି ସିଟ୍ର ଦୈର୍ଘ୍ୟ ମାପିବାକୁ କହିବି, ତେବେ ତମେ କିପରି ମାପିବ? ଏଇ ଛୋଟିଆ ଦିଆସିଲି କାଠିରେ ନା ଏଇ ବଡ଼ ବାଡ଼ିରେ? ମୁଁ ତ ଏଇ ବଡ଼ ବାଡ଼ିରେ ମାପିବି। କାହିଁକି? କାରଣ ଏଥିରେ ଶୀଘ୍ର ମାପି ପାରିବି। ଦିଆସିଲି କାଠି ତ ବହୁତ ଥର ବ୍ୟବହାର କରିବାକୁ ପଡ଼ିବ। ତୁମ କହିବାର ଅର୍ଥ ଏଇ ଲମ୍ବା ସିଟ୍କୁ ମାପିବା ପାଇଁ ଏଇ ଲମ୍ବା ବାଡ଼ି ବ୍ୟବହାର କଲେ ବେଶୀ ସହଜ ହବ? ହଁ, ଠିକ୍ ସେମିତି ମିଟର ହେଉଛି ଲମ୍ବା ଜିନିଷ ମାପିବା ପାଇଁ, ଆଉ ସେଣ୍ଟିମିଟର ହେଉଛି ଛୋଟ ଜିନିଷ ମାପିବା ପାଇଁ। ଏବେ ବୁଝିଲି ଡେଇଁବାକୁ କାହିଁକି ମିଟରରେ ମପା ଯାଇଥାଏ। କାହିଁକି? କାହିଁକି ନା ଆମେ ଲଙ୍ଗ ଜମ୍ପ ମାରିଲେ ତାହା 100 ସେଣ୍ଟିମିଟରରୁ ଅଧିକ ହେବ, ଯାହାକୁ ମିଟରରେ ମାପିବା ବ୍ୟବହାର ଦୃଷ୍ଟିରୁ ସହଜ ହେଇନଥାଏ। କଥାବାର୍ତ୍ତା ବହୁତ ହେଇଗଲା, ଚାଲ ଜମ୍ପ ମାର, ଆମେ ତାକୁ ମାପିବା। ଠିକ୍ ଅଛି, ମୁଁ ପ୍ରଥମେ ଡେଉଁଛି। ମୁଁ କେତେଟା ଡେଇଁଲି? ଏବେ ଚାଲ ମାପିଦବା। ତମେ 2 ମିଟର ଲମ୍ବା ଡେଇଁଛ ଆୟୁଷ୍ମାନ। କ'ଣ ତମେ ୟାଠାରୁ ଅଧିକ ଡେଇଁ ପାରିବ କି ରେୟାନ୍ସ? ଦେଖିଲେ ତ କାହିଁକି ବେଶୀ ଜଣା ପଡୁନି, ଚେଷ୍ଟା କରୁଛି। ଆରେ ରେୟାନ୍ସ, ତମେ ତ ଆୟୁଷ୍ମାନ ଠାରୁ ଅଧିକ ଦୂର ଡେଇଁଛ, କିନ୍ତୁ ଅଧିକ ବ୍ୟବଧାନ ନାହିଁ। ମାପି ନବା, ତାହେଲେ ଯାଇ ଜଣା ପଡ଼ିବ। ରେୟାନ୍ସ, ତମେ 2 ମିଟର 10 ସେଣ୍ଟିମିଟର ଡେଇଁଛ। 2 ମିଟର ନା 10 ସେଣ୍ଟିମିଟର? 2 ମିଟର 10 ସେଣ୍ଟିମିଟର। ମୁଁ ବୁଝିପାରିଲିନି ମ୍ୟାଡାମ, ମିଟରରେ କୁହନ୍ତୁ ନହେଲେ ସେଣ୍ଟିମିଟରରେ କୁହନ୍ତୁ। ଆରେ ରେୟାନ୍ସ, ଦୂରଟାକୁ ଗୋଟିଏ ଏକକରେ କହିବା ସେମିତି ଜରୁରୀ ନୁହେଁ। 2ଟି ଏକକ ବ୍ୟବହାର କରି ଲେଖିପାରିବା, ଯେମିତି ତମେ 2 ମିଟର 10 ସେଣ୍ଟିମିଟର ଡେଇଁଛ। ଏହାର ଅର୍ଥ ତମେ 2 ମିଟର ଆଉ 10 ସେଣ୍ଟିମିଟର ଆଗକୁ ଡେଇଁଛ। ଆଚ୍ଛା, ଏବେ ବୁଝିଲି। ରେୟାନ ତ ମୋ ଠାରୁ ମାତ୍ର 10 ସେଣ୍ଟିମିଟର ହିଁ ଅଧିକା ଡେଇଁଛି। ମୁଁ ଟିକେ ଆଉ ଯଦି ପ୍ରାକ୍ଟିସ କରିବି ତାହେଲେ ତାଠୁ ଲମ୍ବା ଡେଇଁବି। ତମେ ଦୁହେଁ ଲଙ୍ଗ ଜମ୍ପରେ ଜିତି ପାରିବ, ସେଇଥିପାଇଁ ତମ ଦୁହିଁଙ୍କୁ ଅଭ୍ୟାସ କରିବାକୁ କହୁଛି। ଠିକ୍ ଅଛି,
ଆମେ ପ୍ରାକ୍ଟିସ କରୁଛୁ। କିନ୍ତୁ ଆଗଥର ପ୍ରତିଯୋଗିତାରେ କିଏ ଜିତିଥିଲା? ଗତ ପ୍ରତିଯୋଗିତାରେ ସବୁଠାରୁ ଅଧିକ ଡେଇଁବା 2 ମିଟର 80 ସେଣ୍ଟିମିଟର ଥିଲା। ଏବେ ମୁଁ 2 ମିଟର ଅଧିକା ଡେଇଁ ପାରୁଛି। ମତେ ଆହୁରି 80 ସେଣ୍ଟିମିଟର ଡେଇଁବାକୁ ହବ। ମତେ ଆହୁରି ଅଧିକ 70 ସେଣ୍ଟିମିଟର ଡେଇଁବାକୁ ହବ। ଆରେ ଇଏ ତ ଗତ ବର୍ଷର ରେକର୍ଡ। ଏଇ ବର୍ଷର ରେକର୍ଡ ଆହୁରି ଅଧିକ ବି ହେଇପାରେ। ସେଥିପାଇଁ ସବୁଦିନ ପ୍ରାକ୍ଟିସ କର ଆଉ ଅଧିକ ଦୂର ଡେଇଁବାକୁ ଚେଷ୍ଟା କର। ଠିକ ଅଛି ମ୍ୟାଡାମ। ହେଲେ ଆଜି ତୁମେମାନେ ଜାଣିଲ ଯେ ମିଟର ହେଉଛି ଦୈର୍ଘ୍ୟ ମାପର ଗୋଟିଏ ଏକକ। ଗୋଟିଏ ମିଟର ହେଉଛି 100 ସେଣ୍ଟିମିଟର। ଦୈର୍ଘ୍ୟ ମାପ କରିବା ପାଇଁ ସେଣ୍ଟିମିଟର ବ୍ୟତୀତ ମିଟର ମଧ୍ୟ ବ୍ୟବହାର କରାଯାଇପାରେ। କୌଣସି ବସ୍ତୁର ଦୈର୍ଘ୍ୟ ମିଟର ଏବଂ ସେଣ୍ଟିମିଟର ସହିତ ଲେଖାଯାଇପାରେ, ଯେପରିକି ରେୟାନ୍ସ 1 ମିଟର 20 ସେଣ୍ଟିମିଟର।